ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଡାଲମା ଆଉ ଖେଚେଡ଼ି କରିବା ପାଇଁ ଯାଉଛି। ସାଧା, ବିନା ପିଆଜ ରସୁଣ ଏ ଡାଲମା। କିଛି ପରିବା ସବୁ ଡାଲମା ବସେଇଦେଲି। ପାଣି ଗରମ ହେଲା ପରେ ହଳଦୀ ଗୁଣ୍ଡ, ତାପରେ କିଛି ପରିବା, ସବୁ ପରିବା ମିକ୍ସ କରି ପକେଇଦେଲି, ଆଳୁ, ସାରୁ, କଖାରୁ, ଯାହା ବି ପରିବା ଥିବ। ତାପରେ ବୁଟ ଡାଲି ଆଉ ହରଡ଼ ଡାଲି, ହରଡ଼ ଡାଲି ଅଧିକା ପରିମାଣ, ବୁଟ ଡାଲି କିଛି ପରିମାଣରେ, ତାକୁ ମିକ୍ସ କରିଦେଲି। ତାପରେ ଡାଲି ବି ଢାଳିଦେଲି। ହଁ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ହଁ, ତାପରେ ପ୍ରେସରର ଢକ୍କନ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ସିଟି ଖୋଲି ସାରିଲା ପରେ କିଛି ସମୟ ପରେ ନଡ଼ିଆ କୋରା ପକେଇଦେଲି। ଖେଚେଡ଼ି ପ୍ରଣାଳୀ ଦେଖନ୍ତୁ। ଖେଚେଡ଼ିରେ ପୁଅ କୁଆଡ଼େ ପଳେଇଥିଲା ତ, ତେଣୁକରି ମୋବାଇଲ ଅନ୍ କରିନଥିଲି। ଦେଖନ୍ତୁ, ଘିଅ, ଜିରା, କାଜୁ, କିସମିସ୍, ତେଜପତ୍ର ସବୁ ଆଗ ମିକ୍ସ କରି ଭାଜିଦେଲି। ତାପରେ ପାଣି ଦେଇଦେଲି। ପାଣି ଗରମ ହେଲା ପରେ ହଳଦୀ ଗୁଣ୍ଡ ପକେଇଦେଲି। ଚାଉଳ ଧୋଇକି ରଖିଥିଲି, ଚାଉଳ ବି ପକେଇଦେଲି। ଦେଖନ୍ତୁ, ଚାଉଳ ପକେଇ ସାରିଲା ପରେ ସେ ଫୁଟିଲା ପରେ ତାକୁ ଲୁଣ ବି ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଇଟା ଡାଲମାର ଛୁଙ୍କଟା ଦେଉଥିଲି। ଦେଖନ୍ତୁ, ଏଇଟା ଡାଲମାର ଛୁଙ୍କ ଦେଇଦେଲି। ଡାଲମା, ଘିଅ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, କିଛି ଡାଲଚିନି ଟିକେ, ୟାକୁ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଭାଜିକି ରଖିଥିଲି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ହେଇଗଲା ଡାଲମା, ହେଇଗଲା ଖେଚେଡ଼ିରେ। ତାପରେ ଦେଖନ୍ତୁ, ଖେଚେଡ଼ିରେ ଏଥର ନଡ଼ିଆ ପକେଇଲି, ନଡ଼ିଆ କୋରା ଥିଲା, କ୍ଷୀର ଟିକେ ଢାଳିଲି। ତାପରେ କିଛି ସମୟ ପରେ ହେଇ ଆସିଲା ବେଳକୁ ଚିନି ଆଉ ଟିକେ ଗୁଡ଼ ବି ପକେଇଦେଲି। ମହାପ୍ରଭୁଙ୍କୁ ଗୁଡ଼ ହିଁ ବହୁତ ଭଲ ଲାଗେ। ଆପଣମାନେ କହିବେ କେମିତି ହେଇଛି, ଠିକ୍ ହେଇଛି ନା ଭୁଲ ହେଇଛି। ଯେଉଁଟା ମିଷ୍ଟେକ୍ ଥିବ ଆପଣମାନେ ମୋତେ ଜଣେଇବେ। ଜୟ ଜଗନ୍ନାଥ, ରହୁଛି।